ଆଉ ବହୁତ ଲୋକ ଜାଣିଲି ନାହିଁ କି କି ଦେଲା ଏ ଗୀତର ଆକ୍ଚୁଆଲି ଶ୍ରୀରାମ ରାଣା ଏଟା ମ୍ୟୁଜିକ୍ ଡାଇରେକ୍ଟର ଦେଇଥିଲେ ଆଉ ଟିକି ଦା କ୍ୟାସେଟ୍ କମ୍ପାନୀ କରିଥିଲେ ଏଇଟା 30 ବର୍ଷର ଉପର କଥା ଆମେ କହୁଛେ ସେତେବେଳେ ଟିକି ଦାଙ୍କ ଗୀତ ବେଳେ ଭୂକଟ ଉପରେ ହିଟ୍ ହେଇଥିଲା ମୁଁ ପ୍ରାୟ ସବୁ କିଛି ଦେଇଛେ କୃଷ୍ଣ ରାଓ ବି ଦେଇଥିଲେ ଡାଇରେକ୍ଟର ଶ୍ରୀରାମ ରାଓ ବି ସେତେବେଳେ ଥିଲା ଗୀତଟେ ଆରେ ଭୟଚାରି ଟୁକେଟେ ହେ ଭୟଚାରି ପିଲା
ਨਹੀਂ ਲੈ।